ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଉ ମୋ ନାଁ ହେଉଛି ହିମା କୁମାରୀ ଲିମା, ଆଉ ମୋ ହଜବେଣ୍ଡ ନାମ ହେଉଛି ଧୀରଜ କୁମାର ନାୟକ। ଆଉ ମୋର ଦୁଇଟି ଛୁଆ ଅଛି। ଆଉ ମୋ ଝିଅର ନାମ ହେଉଛି ରାଜସ୍ମିତା ନାୟକ, ଆଉ ମୋ ପୁଅର ନାମ ହେଉଛି ବିପିନ ଚନ୍ଦ୍ର ନାୟକ। ତ ଆକ୍ଚୁଆଲି ମୁଁ ଇଣ୍ଟ୍ରୋଡକ୍ସନ୍ଟା ଆପଣମାନଙ୍କୁ ମୁଁ ଦେଇନଥିଲି, କାହିଁକିନା ମୁଁ ଆକ୍ଚୁଆଲି ଜାଣିନଥିଲି କି ୟୁଟ୍ୟୁବ୍ ଭିଡ଼ିଓ କେମିତି ବନାଯାଏ କ'ଣ, ଆଉ ମୁଁ ଘଡ଼ଘଡ଼ିରେ ଇଣ୍ଟ୍ରୋଡକ୍ସନ୍ ବି ଆପଣମାନଙ୍କୁ ଦେଇନି। ତ ମୁଁ ଆଜି ଚିନ୍ତା କଲି କି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କିଛି ଦେବି ବୋଲି, ତ ମୁଁ ଆଜି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଲି। ଦେନ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି କି ମୁଁ ଏଇ ଯେଉଁ ଜଙ୍ଗଲ କେମିତି ଥିଲା କ'ଣ, କିନ୍ତୁ ସେତେବେଳେ ମୋର କିଛି ଆଇଡ଼ିଆ ନଥିଲା କି ଆପଣମାନଙ୍କୁ ଏଇ ଜଙ୍ଗଲ କେମିତି ଦେଖେଇବି କ'ଣ। କିନ୍ତୁ ବର୍ତ୍ତମାନ ମୋତେ ଟିକେ ମନକୁ ଆସିଲା କି ଆରେ, ମୁଁ ଦୈନନ୍ଦିନ ଜୀବନରେ ଯାହା ବି କରୁଛି, ମୁଁ ଆପଣମାନଙ୍କୁ କିଛିଟା ଗୋଟେ ଇନଫର୍ମେସନ୍ ଦେବି। ତ ମୁଁ ଆଜି ଆପଣମାନଙ୍କୁ କହିବି କି ମୁଁ କ'ଣ କଲି କ'ଣ ନାହିଁ, ତାପରେ ଆଗକୁ ଆପଣମାନଙ୍କୁ ମୁଁ ଲାଇଭ୍ ଦେଖେଇବି କି ମୁଁ କ'ଣ କରିବାକୁ ଯାଉଛି, କ'ଣ କରିବାକୁ ଯାଉନି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପଛଆଡ଼େ ଆପଣମାନେ ଦେଖୁଥିବେ, ଏଗୁଡ଼ା ମୁଁ ମାନେ ଆମେ ଚାରିଜଣ ମିଶି ଆମେ ସଫା କଲୁ। ମାନେ ବହୁତ ଜଙ୍ଗଲ ଥିଲା, ଏତେ ବଡ଼ ବଡ଼ ଗଛ ଗୁଡ଼ା ଥିଲା, ବହୁତ କଣ୍ଟା ହେଇଯାଇଥିଲା। ମାନେ ଦୀର୍ଘ 30ରୁ 40 ବର୍ଷ କାଳ ହେବ ଏଇଟା ଜଙ୍ଗଲ ପଡ଼ିଥିଲା। ତ ଏଇ ଯେଉଁ ଲକଡାଉନ୍ ବା ଯେତେବେଳେ କୋଭିଡ଼ କଟକଣା ଲାଗିଲା, ସେତେବେଳେ ଆମକୁ ମନକୁ ଆସିଲା କି ଆମେ ଏଇଟା କାହିଁ ସଫା କରିବାନି। ତ ସେତେବେଳେ ଆମେ ଚିନ୍ତା କଲୁ କି ନାଇଁ, ଏଇଟା ସଫା କରିବା। ଦେଖନ୍ତୁ, କୋଭିଡ଼ ତ ପ୍ରାୟ 2 ବର୍ଷ ହେଇଗଲାଣି, କିନ୍ତୁ ଆମେ କିଛି ଚେଷ୍ଟା କରିନଥିଲୁ, କାହିଁକିନା ଆମେ ଚାଷ ବିଷୟ କିଛି ଜାଣିନୁ ବା କିଛି ଆଇଡ଼ିଆ ବି ନଥିଲା। କିନ୍ତୁ ଯାହା ବି ହଉ, ଆମେ ଚେଷ୍ଟା କରିବା କିଛି ଗୋଟେ କରିବା ପାଇଁ ବୋଲି। ଆଉ ପ୍ରଥମେ ଆମେ କ'ଣ କଲୁ? ଏଇ ପୁରା ଜଙ୍ଗଲଟା ପ୍ରଥମେ ସଫା କଲୁ। ଆଉ ସଫା କରିବାକୁ ଆମକୁ ପ୍ରାୟ 2-3 ଦିନ ଲାଗିଲା। ପୁରା ସଫା କଲା ପରେ ଆମେ ଚାରିଜଣ ମିଶି ଜଙ୍ଗଲକୁ ଗଲୁ, ଜଙ୍ଗଲରୁ ଗଛ କାଟିଲୁ, କାଠ ଆଣିଲୁ। ଆଉ ଏଇ ଯେଉଁ ବେଢ଼ ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଆପଣ, ଏଇ ଯେଉଁ ବେଢ଼, ଆଉ ଆମେ ଜଙ୍ଗଲରୁ କାଠ ଆଣି ଏଇ ବେଢ଼ କଲୁ। ଏଇ ବେଢ଼ କଲା ପରେ ଦେଖିଲୁ କି ଏଇ ଜାଗାରେ ବହୁତ ପଥର ସବୁଗୁଡ଼ା ଗୋଟେ ଜାଗାରେ ରହିଯାଇଛି। ତ ଆମେ କ'ଣ କଲୁ? ପ୍ରଥମେ ପଥର ଗୁଡ଼ା ସବୁ ଗୋଟେଇଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ପଥର ଗୁଡ଼ା ସବୁ ଗଦେଇ ଦେଲୁ। ଗଦେଇ ଦେଲା ପରେ କ'ଣ କରିବା ଭାବି ଶାବଳରେ ପୁରାଟା ଆମେ ଖୋଳିଲୁ। ପୁରାଟା ଖୋଳିକି ଯାହା ପଥର ଗୋଡ଼ି ଯାହା ବାହାରିଲା, ଆମେ ଏଇଠି ସବୁ ଗଦେଇ ଦେଲୁ। ଗଦେଇ ଦେଲା ପରେ ଭାବିଲୁ କି ଚାଷ ତ କରିବା ଭାବୁଛୁ, ଆଉ ପ୍ରଥମେ ଦେଖିବା କି ପରିବା ଚାଷ କରିବା, ପରିବାରେ କ'ଣ କ'ଣ ଲଗେଇବା ଆମେ। ତ ଆମକୁ ତ ଆଇଡ଼ିଆ ନାହିଁ କି ଚାଷ କେମିତି ହେବ, ପରିବା ଚାଷ କେମିତି କରାଯିବ କ'ଣ, ଏମିତିକି ଯେ ମଞ୍ଜି କେମିତି ବୁଣାଯାଏ ସେ ବିଷୟରେ ବି ଜାଣିନୁ ଆମେ। କିନ୍ତୁ ମୁଁ ଭାବିଲି କି ଆଚ୍ଛା, ଯାହା ବି ହଉ, ଜାଣିନଥିଲେ କ'ଣ ହେଲା, ଚେଷ୍ଟା ତ କରିପାରିବ। ମୁଁ ଖାଲି ଯାହା ମାନେ ଗୋଟେ ଚେଷ୍ଟା ଖାଲି କରୁଛି କି ମୁଁ ପରିବା ଚାଷ କେମିତି କରିବି। ବାସ୍, ସେଇ ପରିବା ଚାଷ ପାଇଁ ବୋଲି ମୁଁ ଏଗୁଡ଼ା ପୁରା ସଫା କରି ଏବେ ଖାଲି ପରିବା ଚାଷ କରିବା ପାଇଁ ବୋଲି ମୁଁ ଖାଲି ଚେଷ୍ଟା କরি, ଆଉ କିଛି ନୁହଁ। ତ ମୁଁ ଭାବିଲି କି ପରିବା ଚାଷ ଯଦି ମୁଁ କରୁଛି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି କି ମୁଁ ପରିବା ଚାଷ କେମିତି କରୁଛି। ତ ମୁଁ ଆପଣମାନଙ୍କୁ ଗତକାଲି ବା 2-3 ଦିନ ତଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମୁଁ କେତେ କ'ଣ ଲଗେଇଛି। ତ ମୁଁ ବର୍ତ୍ତମାନ ମଞ୍ଜି ବି ବୁଣି ସାରିଲିଣି। ଆଉ ମୁଁ ମଞ୍ଜି ବୁଣିଛି କ'ଣ କ'ଣ କହିଲେ, ଲାଉ ବୁଣିଲି, ବୋଇତାଳୁ ବୁଣିଲି, ବିନ୍ସ ବୁଣିଲି, ଅଲଡ଼ି ବୁଣିଛି, ଭେଣ୍ଡି ଲଗେଇଛି, ମୂଳା ଆଉ ଆମ୍ବ ଗଛ, 10ଟା ଆମ୍ବ ଗଛ ଲଗେଇଛି ମୁଁ, କଦଳୀ ଗଛ 2ଟା ଲଗେଇଛି, ଆଉ ଭେଣ୍ଡି ଗଛ ଲଗେଇଲି, ଯାହାକି ମୁଁ କିଛି ଦିନ ତଳେ ମଞ୍ଜି ବୁଣିଥିଲି। ମୁଁ ଭାବିଲି ତାହା ବୋଧେ ହେବନି, କାହିଁ ମାନେ ମୁଁ ମୋତେ ବୋଧେ ପ୍ରୋସେସ୍ ଜଣା ନାହିଁ, ଏ ଭେଣ୍ଡି କେମିତି ବୁଣାଯିବ ତାର ପ୍ରୋସେସ୍ ବୋଧେ ମୋତେ ଜଣା ନାହିଁ ଭାବିଲି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି କି ମୋ ଭେଣ୍ଡି ଗଛଟା କେମିତି ବାହାରିଲା କ'ଣ। ଆପଣମାନେ ଦେଖନ୍ତୁ, ମୁଁ ଆକ୍ଚୁଆଲି ମୁଁ ମାନେ ପ୍ରୋସେସ୍ ଜମାରୁ ଜାଣିନି ବୋଲି ମୁଁ କେବଳ 10ଟା ଭେଣ୍ଡି ବୁଣିଲି। ବୁଝିପାରୁଛନ୍ତି ଆପଣ? ମୁଁ କେବଳ 10ଟା ମଞ୍ଜି ବୁଣିନି, କିନ୍ତୁ ଦେଖିବେ ଆପଣ, ଭେଣ୍ଡିଟା ପୁରା ବାହାରି ପଡ଼ିଲାଣି। ଦେଖନ୍ତୁ, ଏଇଠି ବାହାରିଲାଣି, ଏଇଠି ବାହାରିଲାଣି। ମୁଁ ଦେଖି ଦେଉଛି ଆପଣମାନଙ୍କୁ, ଏଇଠି ବି ବାହାରିଲାଣି ମୋର ଭେଣ୍ଡି ଗୁଡ଼ା। ମାନେ ମୁଁ ମାନେ ଆପଣମାନଙ୍କୁ ମୁଁ କେମିତି ଏକ୍ସପ୍ଲେନ୍ କରିବି କି ମୁଁ ବହୁତ ଖୁସି ଅଛି କି ମୁଁ ଯାହା ମାନେ ମୁଁ ଜାଣିନଥିଲି କି ମୁଁ ମୋ ପାଖରେ ଆଇଡ଼ିଆ ବି ନଥିଲା କି କେମିତି କ'ଣ ବନାଯାଏ କ'ଣ, କିନ୍ତୁ ଆପଣମାନେ ଆଜି ଦେଖିପାରୁଥିବେ ମୋର ଭେଣ୍ଡି ଗଛ ବି ଏତେ ଏତେ ବଢ଼ିଲାଣି। ବୁଝୁଛନ୍ତି? ତ ମୁଁ ଆଜି ବହୁତ ଖୁସି। ତ ଆଜି ମୁଁ ଖାଲି ଆପଣମାନଙ୍କୁ କହିବାକୁ ଚାହୁଁଥିଲି କି ମୁଁ ଏଇଟା କେମିତି ସଫା କଲି। ଆକ୍ଚୁଆଲି ମୁଁ ଦେଖେଇବାର ଥିଲା ଆପଣମାନଙ୍କୁ କି ମୁଁ କେମିତି କ'ଣ ସଫା କଲି କ'ଣ, କିନ୍ତୁ ସେତେବେଳେ ମୋର କିଛି ଆଇଡ଼ିଆ ନଥିଲା କି ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓଟା ବନେଇବି ଆଉ ଦର୍ଶକ ବନ୍ଧୁ ଦେଖିବେ, ଲୋକ ଜାଣିପାରିବେ ଯେ ମୁଁ କେମିତି କ'ଣ ସଫା କଲି କ'ଣ ଦେଖିବେ। ମୋର କିଛି ଆଇଡ଼ିଆ ନଥିଲା, ତେଣୁକରି ମୁଁ କରିପାରିଲିନି। ତ ମୋତେ କ୍ଷମା କରିବେ, ସରି, କାହିଁକିନା ମୁଁ ୟୁଟ୍ୟୁବ୍ ଭିଡ଼ିଓ ମୁଁ ବନେଇ ପାରିଲିନି ଷ୍ଟାର୍ଟିଂରୁ। କିନ୍ତୁ ଯାହା ବି ହେଉ, ମୋର ଅଳ୍ପ ଅଳ୍ପ ଗଛ ବଢ଼ିଲା ବେଳେ ବା ମଞ୍ଜି ବୁଣିଲା ପରେ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ବା ମୋ ଦୈନନ୍ଦିନ ଜୀବନରେ ଯାହା ବି ହେଉଛି ଦେଖେଇବା ପାଇଁ ବୋଲି ମୁଁ ଚେଷ୍ଟା କଲି। ବାସ୍ ଏତିକି, ଧନ୍ୟବାଦ।